ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଢେଙ୍କାନାଳ ଗସ୍ତ। ସକାଳ 10:15ରେ ଢେଙ୍କାନାଳରେ ସ୍କିଲ୍ ଇଣ୍ଡିଆ ସେଣ୍ଟରରେ ଉଦ୍ଘାଟନ କରିବେ। ପରେ ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସଙ୍କ ପୋଷ୍ଟାଲ ଷ୍ଟାମ୍ପର କରିବେ ଲୋକାର୍ପଣ। ଏଥିସହିତ ଢେଙ୍କାନାଳ ଏବଂ ଅନୁଗୁଳରେ 23ଟି ପୋଷ୍ଟ ଅଫିସକୁ ମଧ୍ୟ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି। ଶେଷରେ ଅପରାହ୍ନରେ ଜୋରନ୍ଦା ମେଳା ଯାଇ ସେଠାରେ ମହିମା ସାଧୁଙ୍କୁ ଭେଟିବା ସହିତ ମେଳାରେ ସାମିଲ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।